ଗଳ୍ପରେ ଅଳ୍ପ ଶିକ୍ଷା ଅନେକର ଆଉ ଏକ ଅଧ୍ୟାୟକୁ ମୁଁ ଅଶୋକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ଅଧ୍ୟାୟଟି ଆପଣମାନେ ଖୁବ୍ ଭଲ ପାଇବା ଦେଲେ, ଆଉ ସେଇ ଭଲ ପାଇବା ଆମକୁ ଆଉ ଏକ ଅଧ୍ୟାୟ ସୃଷ୍ଟି କରିବା ପାଇଁ ପ୍ରେରଣା ଯୋଗାଇଛି। ଆଜି ମଧ୍ୟ ଆପଣଙ୍କ ଆଗରେ ଆଉ ଏକ ସୁନ୍ଦର ଗଳ୍ପ ଉପସ୍ଥାପନ କରିବା ପାଇଁ ଯାଉଅଛୁ। ଗଳ୍ପଟିର ନାମ ହେଉଛି ରାମରାଜ୍ୟ। ଏହି ଗଳ୍ପଟି ମାଧ୍ୟମରେ ଆପଣ ଅନେକ କିଛି ଶିକ୍ଷା ପାଇବେ। ତ ଆସନ୍ତୁ ଆଉ ଡେରି ନକରି ଗଳ୍ପଟିକୁ ଆରମ୍ଭ କରିବା। ମଳୟର ମୃଦୁ ଭାଷାରେ ସେଦିନ ଥାଏ କିଛି ଏପରି ଦୁଃଖ, ଗରିବ। ହଠାତ୍ ଏହି ଦୁଇଟି ଶବ୍ଦ ଆସି ଦୀପଙ୍କର କାନରେ ବାଜେ। ଦୀପକ ଥାଆନ୍ତି କଟକର ବାସିନ୍ଦା। ଜଣେ ଗ୍ରାଜୁଏଟ୍ ହେଲେ ମଧ୍ୟ ବ୍ୟବସାୟ କରିବା ପାଇଁ ତାଙ୍କର ମନ ସବୁବେଳେ ଆଗ୍ରହ ଥାଏ। ନିଜ ରାଜ୍ୟ ଛାଡ଼ି ବ୍ୟବସାୟର ପାଠ ପଢ଼ିବା ପାଇଁ ସେ ବାହାରି ପଡ଼ନ୍ତି ଭାରତର ଗୁଜୁରାଟ ନାମକ ସହରକୁ। ଗୁଜୁରାଟ ଯାହା ଥାଏ ଗାନ୍ଧୀଙ୍କ ସହର। ଗୁଜୁରାଟର ପୋରବନ୍ଦରରେ ପହଞ୍ଚିବା ପରେ ଦୀପକ ଦେଖନ୍ତି ଗାନ୍ଧୀଙ୍କ ଆଶ୍ରମ, ଏବଂ ଗାନ୍ଧୀଙ୍କ ଆଶ୍ରମ ଦେଖି ଦୀପଙ୍କର ପାଦ ହଠାତ୍ ଅଟକିଯାଏ ଏବଂ ଦୀପକ ଗାନ୍ଧୀଙ୍କ ଆଶ୍ରମ ବୁଲିବା ପାଇଁ ଗାନ୍ଧୀଙ୍କ ଆଶ୍ରମ ଆଡ଼କୁ ଚାଲିଯାଆନ୍ତି ଏବଂ ଆଶ୍ରମରେ ଏମିତି କିଛି ଦେଖନ୍ତି ଯାହାକି ତାଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଆଶ୍ରମ ଯେଉଁଠାରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଥାଆନ୍ତି ସମାନ। ଏହାକୁ ଦେଖି ଦୀପକ ବହୁତ ଆଶ୍ଚର୍ଯ୍ୟ ହୋଇଯାଏ ଏବଂ ଆଉ ଏକ ଆଶ୍ଚର୍ଯ୍ୟ କଥା ମଧ୍ୟ ଦେଖେ। ଜଣେ ଧନୀ ଲୋକ ଜଣେ ଗରିବକୁ ଭାଇ ବୋଲି ସମ୍ବୋଧନ କରୁଥାଏ। ଏହା ଦେଖି ଦୀପକ ବହୁତ କିଛି ଖୁସି ହୋଇଯାଏ। ଏହାପରେ ଦୀପକର ନଜର ପଡ଼େ କିଛି ମାଙ୍କଡ଼ର ମୂର୍ତ୍ତି ଉପରେ। ଦୃଶ୍ୟ ଥିଲା ଏମିତି, ଗୋଟିଏ ମାଙ୍କଡ଼ ନିଜର ଆଖି ବନ୍ଦ କରିଥାଏ, ଆଉ ଗୋଟିଏ ମାଙ୍କଡ଼ ନିଜର ପାଟି ବନ୍ଦ କରିଥାଏ, ଆଉ ଗୋଟିଏ ମାଙ୍କଡ଼ ନିଜର କାନ ବନ୍ଦ କରିଥାଏ। ଏହା ବିଷୟରେ ଜାଣିବା ପାଇଁ ଦୀପକ ମନରେ ଆଗ୍ରହ ଉଙ୍କି ମାରେ। ଏହାପରେ ସେ ଆଶ୍ରମର ଏକ ଯୁବକକୁ ପଚାରନ୍ତି, ଏହି ତିନୋଟି ମାଙ୍କଡ଼ ଏମିତି ଆଖି, କାନ ଓ ପାଟି ବନ୍ଦ କରି କାହିଁକି ବସିଛନ୍ତି? ଏହା ଶୁଣି ଯୁବକ ଜଣକ ଉତ୍ତର ଦିଅନ୍ତି, ଯିଏ ଆଖି ବନ୍ଦ କରିଛି ସିଏ ଖରାପ ଦୃଶ୍ୟ ଦେଖିବାକୁ ମନା କରୁଛି, ଏବଂ ଯିଏ ପାଟି ବନ୍ଦ କରିଛି ସେ ଖରାପ ଦୃଶ୍ୟ କହିବାକୁ ମନା କରୁଛି, ଏବଂ ଯିଏ କାନ ବନ୍ଦ କରିଛି ସେ ଖରାପ କଥା ଶୁଣିବାକୁ ମନା କରୁଛି। ଏହା ଶୁଣି ଦୀପକ ଭାବିଲେ, କଳିଯୁଗରେ ସତରେ କ'ଣ ଏହା ସମ୍ଭବ? ଏହାପରେ ଗାନ୍ଧୀଙ୍କ ବିଷୟରେ ଜାଣିବା ପାଇଁ ଦୀପକ ମନରେ ବହୁତ ଉତ୍ସାହ ଓ ଉଦ୍ଦୀପନା ଉଙ୍କି ମାରେ। ଏହି ଉତ୍ସାହ ଉଦ୍ଦୀପନାକୁ ଦୀପକ ପୁଣି ସେହି ଯୁବକଙ୍କ ଆଗରେ ପ୍ରକାଶ କରନ୍ତି ଏବଂ ଗାନ୍ଧୀ କ'ଣ ବୋଲି ସେ ଯୁବକଙ୍କୁ ପଚାରନ୍ତି। ଯୁବକ ଜଣେ କୁହନ୍ତି, ଗାନ୍ଧୀ ଗୋଟିଏ ନାମ ନୁହଁ, ଗାନ୍ଧୀ ଗୋଟିଏ ଆଦର୍ଶ, ଗାନ୍ଧୀ ଗୋଟିଏ ପ୍ରଚେଷ୍ଟା, ଗାନ୍ଧୀ ଏକ ଅହିଂସା। ଗାନ୍ଧୀ ଯିଏକି ଏହି ସଭ୍ୟ ସମାଜକୁ ଶିଖାଇଥିଲେ ବିନା ହିଂସାରେ ବି କାର୍ଯ୍ୟକୁ ହାସଲ କରିହେବ। ଗାନ୍ଧୀ କୌଣସି ପଦବୀର ଲୋଭ ନଥାଇ ଯିଏ କାମ କରିଚାଲେ। ଆଉ ସେହି ଗାନ୍ଧୀ ଅହିଂସା ଆପଣେଇ ରାମରାଜ୍ୟ ଗଢ଼ିବାର ପଣ କରିଥିଲେ। ଆଉ ଦୀପକ ଏହି ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜର ମାତୃଭୂମିକୁ ପରିତ୍ୟାଗ କରେ ଏବଂ ପରିତ୍ୟାଗ କରିବା ପରେ ସେ ବୁଝିପାରେ ଗରିବ ଓ ଦୁଃଖର ଅର୍ଥ। ଏବଂ ନିଜ ମାତୃଭୂମିକୁ ଫେରିବା ପରେ ଦୀପକର କାନରେ ସବୁବେଳେ ଗୋଟିଏ ଶବ୍ଦ ଉଙ୍କି ମାରେ, ରାମରାଜ୍ୟ। ସତରେ କ'ଣ ରାମରାଜ୍ୟ ସମ୍ଭବ? ଦୀପକର ମନରେ ଏମିତି ପ୍ରଶ୍ନ ଉଙ୍କି ମାରୁଥାଏ। ଏହାପରେ ଦୀପକ ନିଜ ସହରକୁ ବୁଲିବା ପାଇଁ ସନ୍ଧ୍ୟାବେଳେ ଯାଇଥାଏ ଏବଂ ସେହି ସହରରେ ସେ ଦେଖେ ଭଗ୍ନ ଏବଂ ଲଗ୍ନର ଅବସ୍ଥା। ଦୀପକ ନିଜର ପଣ କରେ, ଏହି ସହରକୁ ହିଁ ମୁଁ ରାମରାଜ୍ୟ କରିବି। ଉତ୍ସାହ ଉଦ୍ଦୀପନା ସହ ଦୀପକ ନିଜେ ରାଜନୀତି ଆରମ୍ଭ କରେ। ନିଜ ବାପାଙ୍କ ଠାରୁ ରାଜନୀତିର ଶିକ୍ଷା ନେଇ ଦୀପକ ରାଜନୀତି ଆରମ୍ଭ କରେ। ଏହାପରେ ବହୁତ ଥର ବିଫଳ ହେବା ପରେ ଦୀପକ ଜନତାଙ୍କ ସହାୟତାରେ ମୁଖ୍ୟମନ୍ତ୍ରୀଙ୍କ ଗାଦିରେ ବସେ। ରାଜନୀତିରେ ନୂଆ ହେଲେ ମଧ୍ୟ ଅଭିଜ୍ଞ ପରି ରାଜ୍ୟକୁ ଶାସନ କରେ। ଦୁଃଖୀ ଦରିଦ୍ରଙ୍କ ପାଇଁ ଦିନ ରାତି ଏକ କରିଦେଇଥାଏ। ଗରିବ ଦୁଃଖୀ ଦରିଦ୍ରମାନଙ୍କ ପାଇଁ ନୂଆ ନୂଆ ଯୋଜନା ଆରମ୍ଭ କରେ। ଠକ, ଚୋର, ଟାଉଟର ସମସ୍ତଙ୍କୁ ନିଜ ନିଜ ପଦବୀରୁ ବହିଷ୍କୃତ କରେ। ଏହିପରି ଭାବେ ଦୀପକର 5 ବର୍ଷ ପୂର୍ତ୍ତି ହୋଇଯାଏ ଏବଂ 5 ବର୍ଷ ପରେ ସେ ନିଜର ଗାଦିକୁ ଛାଡ଼େ। ଏବଂ ଗାଦି ଛାଡ଼ିବା ପରେ ସେ ଦିନେ ସନ୍ଧ୍ୟାବେଳେ ବଗିଚାରେ ବସିଥିବା ସମୟରେ ପୁଣି ଦୀପକର କାନକୁ ବାଜେ ଗରିବ ଏବଂ ଦୁଃଖ। ଏହା ଶୁଣି ଦୀପକ ପୁଣି ଆଶ୍ଚର୍ଯ୍ୟ ହୋଇଯାଏ ଏବଂ କୁହେ, ମୁଁ ତ ରାଜ୍ୟକୁ ବହୁତ ଭଲ ଭାବରେ ଶାସନ କଲି, ହେଲେ ଆଜି ପୁଣି ଏ ଶବ୍ଦ କ'ଣ ପାଇଁ? ଏହି ଶବ୍ଦ ଶୁଣିବା ପରେ ଦୀପକ ମନକୁ ପୁଣି ଉଙ୍କି ମାରେ ଏବଂ ସେ ନିଜ ରାଜ୍ୟକୁ ବୁଲି ଦେଖିବାକୁ ଚେଷ୍ଟା କରେ। ଏବଂ ସେ ଯେତେବେଳେ ରାଜ୍ୟକୁ ବୁଲିକି ଦେଖେ, ସେତେବେଳେ ଦେଖେ ଚାରିଆଡ଼େ ଲୁଣ୍ଠନ ଚାଲିଛି, ଚାରିଆଡ଼େ ଅତ୍ୟାଚାର ଚାଲିଛି। ଏହା ଦେଖି ଦୀପକ ବହୁତ ମର୍ମାହତ ହୋଇପଡ଼େ ଏବଂ ସେ ଭାବେ, ସତରେ କ'ଣ ରାମରାଜ୍ୟ କରିବା ସମ୍ଭବ? ଆଉ ଦୀପକ ନିଜ ମନକୁ କୁହେ, ଗୋଟିଏ ସରସ ସୁନ୍ଦର ସୁମଧୁର ଜୀବନ ଗଢ଼ି ତୋଳିବାକୁ ହେଲେ କେବଳ ଗୋଟିଏ ସୁପ୍ରତିଷ୍ଠିତ ଶାସନ ନୁହେଁ, ମହାପୁରୁଷମାନଙ୍କର ନୀତି ଆଦର୍ଶକୁ ମାନି ଚଳିବାକୁ ପଡ଼ିବ ଏବଂ ଯେଉଁଠାରେ ନଥିବ ଠକ, ଟାଉଟ, ଡକାୟତ, ଲୁଣ୍ଠନ, ନାରୀ ଧର୍ଷଣ। ସତରେ କ'ଣ ରାମରାଜ୍ୟ ସମ୍ଭବ? ପ୍ରଶ୍ନ ପ୍ରଶ୍ନ ମୋର ଉତ୍ତର ଉତ୍ତର ଆପଣମାନ ଆପଣମାନ କ'ଣ କ'ଣ? ମତେ ଉତ୍ତର ଉତ୍ତର ମିଳିବଟି ମିଳିବଟି ମିଳିବଟି?